जय जगन्नाथ जय जगन्नाथ जय जगन्नाथ आम पर्वपर्वाणी तरफ आपण मानक हार्दिक अभिनंदन ज्ञापन कर आज प्रसंग रखुचु हेरा पंचमी महालक्ष्मी विजय उत्सव प्रसंग आज पवित्र हेरा पंचमी। हेरा पंचमी कहीं पालित हो ठाकुर पाखे प्रभु रथयात्रा को आड़प मंडपर अवतीर्ण होती एवं आड़प मंडपर विजय हवा समय रे तेणे महालक्ष्मी जे होचंती श्रीमंदिर अधिष्ठात्री से देखुचंती तांगर प्राण प्रिय प्रभु श्रीमंदिर त्याग करिसंती। ता पूर्वरु रथयात्रा पूर्वरु रुक्मिणी हरण कार्य शेष हो सारी किंतु गईठाल फिटी नहीं प्रभु स्नान यात्रा करिसंती अणसर पिंडी रही भक्तजन ए रथयात्रा बाहरी आड़प मंडप रही बड़ व्यतीव्यस्त हो पड़ते माँ महालक्ष्मी एवं यो चिंता ये चिंता को तांकर प्रिय सखी जे श्रीमंदिर जो भैरवी परमा शक्ति विमला को से बांटी दुख कथा सरस्वती पचार विमला कही तुमर प्राण प्रिय जोबले आड़प मंडपर अवस्थान कर तुम सहित यह कार्य करमें गोटे मोहचूर्ण नहीं जाओ से मोहचूर्ण द्वारा ताकू निक्षेप करज आड़ कोमी चाड़ आण ये सारा संसार कथा जे प्रेमशिला पत्नी भाव जेकोसी नारी निज पुरुष को निज भर निज सहित संपृक्त करने बारंबार चेष्टा करती ये महालक्ष्मी से दिन जो नीति कांति अच्छी नीति भितर अच्छी जे आमर भंडार लक्ष्मी तांकु सेवायत माने आओ विमान बड़ सेवक माने पति महापात्र अन्यान्य सेवक माने जे विमान आरोहण कराई घंट घंटा काहाली छत्र तरास ये सब धरी श्रीमंदिर सिंह द्वारा बाट दे सी आसी पहुँचा गुंडीचा मंदिर निकट में। गुंडीचा मंदिर निकट में प्रभु जगन्नाथ रथ विराजमान अच्छा रथ निकट में आसी पहुँचवा पर खबर दौंती आम आसी पहुँचु जो पारस्परिक पारिवारिक संबंधर कथा जेहेतु माँ आसवाद जा पहुँचवा कथा प्रभु जगन्नाथ निकट में कितु समस्या एमती हो जे सेपटे दिवर जहा जा कार्य विधि सब आड़प मंडप चली चलवा भितर जे आउ सुजोग दि जाए ना से आम पूजा पंडा सेवक मैंने टेरा आउ दईता मैंने टेरा पकड़ क्रुद्ध होती माँ मुझे कष्ट आथच मत सुजोग मिलूना तापर नाक चणा द्वार देकर सी जा नाक चणा द्वार दे जगमोहन निकट में पहुँची जगमोहन निकट में तांकु दही पट्टी मणई कराई आउ बंदापना कराई आहती कराई महालक्ष्मी नमस्तुभ्यं नमस्तुभ्यं सुरेश्वरी हरिप्रिय नमस्तुभ्यं नमस्तुभ्यं दयानिधे नमस्ते सु महामाये श्रीपीठे सुरपूजिते शंखचक्र गदाहस्ते महालक्ष्मी नमस्ते नमस्ते गरुड़ारूढ़े कोलासुर भयंकरी सर्व पाप हरे देवी महालक्ष्मी नमस्ते सर्वज्ञे सर्ववरदे सर्वदुष्ट भयंकरी सर्वदुख हरे देवी महालक्ष्मी नमस्ते सिद्धि बुद्धि परदे देवी भक्ति मुक्ति प्रदायिनी मंत्रपते सदा देवी महालक्ष्मी नमस्ते एवं महालक्ष्मी स्तुति वचन द्वारा संतुष्ट विधान जगन्नाथ निकट रु आज्ञामाला आज्ञामाला आसवा भितर महालक्ष्मी निकट पाक आज्ञामाला पति महापात्र पूजक भाव में आज्ञामाल नहीं महालक्ष्मी की लागे कर दईता एवं महालक्ष्मी सहित जो जा दासी मैने सहित पंच महादेव साक्षी भाव में दासी मान दईता और दासी मान भितर बाकृदा लगी दासी मैने दईता मान निज शाढ़ी कानी में बांधि पकड़ लक्ष्मी विमान निकट में सूचना दिखाई जे पति महापात्र से तले आसिक बंदापना कर दहीपटी मणई कर घसा विड़िया मणई कर सूचना देखते गच्छ गच्छ महादेवी हे महादेवी महालक्ष्मी आपण श्रीमंदिर को विजय हूँ आउ दुई तीन दिन भितर जे ठाकुर जाचे यहाँ सत्वे क्रुद्धा होती महालक्ष्मी जगदीश्वरी
ଗୋଟିଏ କାର୍ଯ୍ୟ ହେଇଛି ତାଙ୍କର ଯେଉଁ ସେବିକାମାନେ ଆଉ ସେବକମାନେ ଆସିଛନ୍ତି ତାଙ୍କ ତରଫରୁ ଜଗନ୍ନାଥଙ୍କ ରଥର ସାରଥି ଉପରେ କ୍ରୋଧ ବର୍ଷଣ କରିଛନ୍ତି, ସାରଥିକି ଟିକିଏ ଖଣ୍ଡିଆ କରିଛନ୍ତି, ରଥ କାଠ ଖଣ୍ଡେ ଭାଙ୍ଗି ଦେଇଛନ୍ତି। ଏହି ପରମ୍ପରା ପରେ ତାପରେ ସେ କ'ଣ କରିଛନ୍ତି, ଯେତେବେଳେ ଶୁଣିଛନ୍ତି ଆଶ୍ୱାସନାର ବାଣୀ ଯେ ଆଉ ଦୁଇ ତିନି ଦିନ ପରେ ପ୍ରଭୁ ଫେରିବେ, ସେତେବେଳେ ମହାଲକ୍ଷ୍ମୀ ହେରା ଗୌରୀ ସାଇ ବାଟେ ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ଏଠି ଗୋଟିଏ କଥା ଆସୁଛି, ଏ ନୀତି କପିଳେନ୍ଦ୍ର ଦେବଙ୍କ ପାଖରୁ ଆରମ୍ଭ ହୋଇଛି। କପିଳେନ୍ଦ୍ର ଦେବ ଯେ ସୁନାର ଲକ୍ଷ୍ମୀ ପ୍ରତିମା ଗଢ଼େଇଛନ୍ତି ଏବଂ ତାପରେ ଇଏ ନୀତିକ୍ରାନ୍ତି ସବୁ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ସମୟରେ ଆରମ୍ଭ ହୋଇଛି। ଏଇଠି ଗୋଟିଏ ପ୍ରସଙ୍ଗ ଆସୁଛି, ମା କାହିଁକି ସେଇଦିନ ଆସୁଛନ୍ତି, ଅନ୍ୟ ଦିନ କାହିଁକି ତାଙ୍କର ନୀତି ପାଳିତ ହେଉନାହିଁ, କାରଣ ସେଦିନ ଆଡ଼ପ ମଣ୍ଡପ ବିଧି ଅନୁସାରେ ସେଦିନ ପ୍ରଭୁଙ୍କର ହସ୍ତପଦ ଲାଗି ହେଉଛି, ଯେ ଶ୍ରୀପଦ ଯେହେତୁ ଲାଗି ହେଉଛି ଯେ ମା ହେଉଛନ୍ତି ପୂର୍ଣ୍ଣାଙ୍ଗ ଅବୟବ ଦେଖିବାକୁ ଆସି ପହଞ୍ଚିଛନ୍ତି। ତାପରେ ମା ଆସିଲା ପରେ ମାଆଙ୍କ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଛି ମୁଁ ଫେରିଯିବି, ମୁଖ୍ୟ କଥାଟି ହେଉଛି ରଥ ତା ପରଦିନ ଦକ୍ଷିଣ ମୋଡ଼ ନେଉଛନ୍ତି। ଦକ୍ଷିଣ ମୋଡ଼ ନେବା ପାଇଁ ମା ହେଉଛନ୍ତି ସାମର୍ଥ୍ୟ ଶକ୍ତି ପ୍ରଭୁଙ୍କର, ସାମର୍ଥ୍ୟ ଶକ୍ତି ବିନା କୌଣସି କାର୍ଯ୍ୟ ସମ୍ଭବପର ନୁହେଁ। ଆପଣମାନଙ୍କ ଭିତରେ ହୁଏତ ପ୍ରଶ୍ନ ଉଠିପାରେ, ଯେତେବେଳେ ଶ୍ରୀମନ୍ଦିର ସାମ୍ନାରେ ରଥ ଉତ୍ତରାଭିମୁଖୀ ହୋଇଛନ୍ତି, ଉତ୍ତରାଭିମୁଖୀ ହେବା ପୂର୍ବରୁ ସେଠି କେମିତି ରଥ ମୋଡ଼ ନେଇଛନ୍ତି, ସେଠି ମୋଡ଼ ନେଇଛନ୍ତି, ସେଠି ଶ୍ରୀମନ୍ଦିରକୁ ଆପଣମାନେ ଅନେଇବେ, ସେଠି ଅଛନ୍ତି ତୋରଣ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀଙ୍କର ଦୟାରୁ ରଥ ସେଠି ଦକ୍ଷିଣ ମୋଡ଼ ହୋଇଛନ୍ତି, ଏଠି ଭଗବତୀ ମାଆଙ୍କର ଦୟାରୁ ସେ ସୁଭଦ୍ରାଙ୍କୁ ଦାୟିତ୍ୱ ଦେଇକରି ଯାଇଛନ୍ତି ଦକ୍ଷିଣ ମୋଡ଼ କେମିତି ଶୃଙ୍ଖଳାରେ ହେବ, କାରଣ ଶକ୍ତି ଯଦି ନାହିଁ ତାହେଲେ କୌଣସି ସାମର୍ଥ୍ୟ ଆସିବ ନାହିଁ। ସେ ହେଉଛନ୍ତି ସମର୍ଥା ଶକ୍ତି ପ୍ରଭୁଙ୍କର ଏବଂ ସମର୍ଥା ଶକ୍ତି ଜାଣୁଛନ୍ତି ମୁଁ ଯଦି ନ ଯିବି ରଥ ଦକ୍ଷିଣ ମୋଡ଼ ହୋଇପାରିବ ନାହିଁ, ପ୍ରଭୁ ମୋ ନିକଟକୁ ଫେରି ଆସିପାରିବେ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ସେ ନାକଚଣା ଦ୍ୱାର ଦେଇକରି କାହିଁ ଯାଉଛନ୍ତି। ନାକଚଣା ଦ୍ୱାରଟି ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଯେ ଯଦି ଆପଣ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସାମ୍ନା କରିକି ଛିଡ଼ା ହେଉଛନ୍ତି ତାହେଲେ ଡାହାଣ ପଟେ ପଡ଼ୁଛନ୍ତି ନାକଚଣା ଦ୍ୱାର। ନାକଚଣା ଯେ ଆମର ନାକରେ ପ୍ରାଣ ପବନ ଯାତାୟତ କରେ ଯେଉଁ ଏବଂ ନାକରୁ ପବନ ଶେଷ ହୋଇଗଲେ ଜୀବନର ଶେଷ ନିର୍ଯାସ ବାହାରେ। ଏଇ ଯେଉଁ ନାକଚଣା ମା ଗୁଣ୍ଡିଚା ରାଣୀ ଏଇ ଦ୍ୱାରଟି ନିଜର ନାକଚଣା ବିକ୍ରୟ କରି ସେଇ ଲବ୍ଧ ସମ୍ପଦରେ ଇଏ ଦ୍ୱାରଟି ନିର୍ମାଣ କରିଥିବାରୁ ତାକୁ କେହି କେହି ନାକଚଣା ଦ୍ୱାର କହନ୍ତି। କିନ୍ତୁ ଏଠି ବିଚାର କରିବାର କଥା, ମା ଗୁଣ୍ଡିଚା ରାଣୀ ନିଜ ସନ୍ତାନ ଯେତେବେଳେ ସେଠି ଯଜ୍ଞବେଦୀରେ ପ୍ରଭୁଙ୍କର ନବନିର୍ମାଣ ହେଲା ସେତେବେଳେ ପ୍ରଥମ କରି ଶ୍ରୀମନ୍ଦିର ଆସିବେ, ସେ ନାକଚଣା ଦ୍ୱାର ବାଟ ଦେଇକରି ଆସିଛନ୍ତି ଏବଂ ବାହୁଡ଼ା ଦଶମୀରେ ପ୍ରଭୁ ମଧ୍ୟ ନାକଚଣା ଦ୍ୱାର ଦେଇକରି ଫେରି ଆସନ୍ତି, ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ତାଙ୍କର ନୀଳାଦ୍ରି ବିଜୟ କରିବା ପାଇଁ ସେ ନାକଚଣା ଦ୍ୱାର ଦେଇ ଆସନ୍ତି, କାହିଁକି ନା ନାକ ହେଉଛି ଆମର ପ୍ରାଣର କଥା। ସେଠି ଚଣା ଆକାରରେ ପବନ ଯେତେବେଳେ ତାଙ୍କ ଭିତରେ ପ୍ରବେଶ କରେ ସେ ପୁନର୍ଜୀବନ୍ୟାସ ପାଆନ୍ତି। ପ୍ରଥମ ଜୀବନ୍ୟାସ ମା ତାଙ୍କୁ ଦେଇଥିଲେ ଏବଂ ମା ଯେଉଁ ଭଲ ପାଇବାଟା ସେ ଭଲ ପାଇବାର ରୀତିକି ସ୍ମରଣ କରି ପ୍ରଭୁ ଆଡ଼ପ ଯାତ୍ରା କରିଛନ୍ତି। ଏବଂ ଶୁଣାଯାଏ ଯଦି ହେରା ପଞ୍ଚମୀ ତିଥିରେ ପ୍ରଭୁଙ୍କ ସହିତ ମାଆଙ୍କୁ କିଏ ଏକାକାର ଭାବରେ ଦର୍ଶନ କରିପାରନ୍ତି ତାହେଲେ ଜୀବନର ସ୍ତ୍ରୀ ସମ୍ଭବ ସୌହାର୍ଦ୍ଦ୍ୟ ସୁଖ ସବୁ ମିଳେ। ଏଠି ଗୋଟିଏ ପ୍ରସଙ୍ଗ କହି ଆମେ ଚୂଡ଼ାନ୍ତ କରିବା ଆଜିର ଚର୍ଚ୍ଚାକୁ, ଯେ ଏତିକି କଥା, ଏଇ ଯେଉଁ କଥାଟି ମା ଲକ୍ଷ୍ମୀ ସମ୍ଭାଳି ପାରୁନାହାନ୍ତି ଆସି ପହଞ୍ଚନ୍ତି, ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଏ ସଂସ୍କାର ରହିବା ଦରକାର ଅଛି। ସ୍ୱାମୀ ଯଦି କିଛି କାଳ ଅନ୍ତରିତ ହୋଇଗଲେ ପ୍ରେମାସ୍ପଦା ପତ୍ନୀମାନେ ତାଙ୍କୁ ଅନ୍ୱେଷଣ କରିବେ ଏବଂ ତାଙ୍କ ଭିତରେ ଅଭିମାନ ଆସିବ, କ୍ରୋଧ ଆସିବ। ପ୍ରଭୁ ଯେତେବେଳେ ତାଙ୍କୁ କ୍ରୋଧ ନିବାରଣ କରିବା ପାଇଁ ଆଜ୍ଞାମାଳ ଦେଇଦେଲେ, କହିଲେ ଆଉ ଦୁଇ ତିନି ଦିନ ପରେ ଯିବି, ମହାଲକ୍ଷ୍ମୀ ବଡ଼ ଆନନ୍ଦରେ ସେଦିନ ଫେରି ଆସୁଛନ୍ତି। ରୋଷ କଷାଇତା ଲକ୍ଷ୍ମୀଙ୍କ ଭିତରେ ଯେଉଁ ଆନନ୍ଦ ତିଆରି ହୋଇଛି ତାହା ହେଉଛି ହେରା ପଞ୍ଚମୀର ମୂଳ ଉଦ୍ଦେଶ୍ୟ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ଆ ସହିତ ହୁଏତ ଆଲୋଚନା ଭିତରକୁ ନିଆଯାଇପାରେ, ପ୍ରତ୍ୟେକ ପ୍ରେମାସ୍ପଦାଙ୍କ ନିକଟରେ ତାଙ୍କ ସ୍ୱାମୀ ହେଉଛନ୍ତି ସର୍ବଶ୍ରେଷ୍ଠ। ସ୍ୱାମୀଙ୍କ ସହିତ ଯେ ପତ୍ନୀଙ୍କର ଯେ ବାଇଗଣ ପୋକ ପୋକ ନୁହେଁ ଆଉ ସ୍ତ୍ରୀ କୋପ ସ୍ୱାମୀ କୋପ କୋପ ନୁହେଁ, ଏଇ ଯେଉଁ କଥାଟା କୁହାଯାଇଛି ଆମ ଲୋକ ଢଗରେ ସେଇ କଥାଟା ମଧ୍ୟ ଏଠି ପ୍ରଯୁଜ୍ୟ। ଦାମ୍ପତ୍ୟ ଜୀବନର ଯେଉଁ ମାଧୁରୀ ମା ସେଇଟା ଏଇ ହେରା ପଞ୍ଚମୀ ନୀତି ଦ୍ୱାରା ବଜାୟ ରହିପାରୁଛି। ଆଉ ହେରା କେହି କେହି କହନ୍ତି ହୋରା, କେହି କେହି କହନ୍ତି ଯେ ବିଭିନ୍ନ ଭାବରେ ପ୍ରକାଶ କଲେ ମଧ୍ୟ
ଘେରା ପଞ୍ଚମୀ ନୀତି ସ୍ୱତନ୍ତ୍ର ଏବଂ ଏହି ନୀତି ଦ୍ୱାରା ଦକ୍ଷିଣ ମୋଡ଼ ହୁଅନ୍ତି ରଥ। ଏହି ନୀତି ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପୁନର୍ବାର ଦୃଢ଼ୀଭୂତ ହୋଇଆସେ। ଏହାଦ୍ୱାରା ପ୍ରଭୁଙ୍କର ଜୀବନଯାତ୍ରା ଆମ ଜୀବନଶୈଳୀ ସହିତ କେତେ ସମ୍ପୃକ୍ତ ସେ କଥାଟା ମଧ୍ୟ ପ୍ରଦର୍ଶିତ ହୁଏ। ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।